ଅଧାରେ ରହିଗଲା ନବୀନଙ୍କର ରେକର୍ଡ, ରଚିଥାନ୍ତେ ଇତିହାସ, ପାଲଟିଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଦେଶରେ ସର୍ବାଧିକ ସମୟ ଶାସନ କରି ନବୀନ ଆଉ ମାତ୍ର କେଇଟା ଦିନ ପରେ ରେକର୍ଡ ସ୍ଥାପନ କରିଥାନ୍ତେ। ହେଲେ ବିଜେଡ଼ିର ଭୁଲ ରଣନୀତି ଓ ମୋଦି ହାୱା ସବୁକିଛି ଓଲଟ ପାଲଟ କରିଦେଲା। ଇତିହାସ ରଚିବାକୁ ଆଉ ହାତରେ ଥିଲା 74 ଦିନ ବାକି, ହେଲେ ଓଡ଼ିଶାରେ ଧରାଶାୟୀ ହୋଇଗଲା ବିଜେଡି ସରକାର। ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପବନ କୁମାର ଚାମଲିଂ। ସେ ତାଙ୍କର ରାଜନୀତି କ୍ୟାରିୟର ମଧ୍ୟରେ 24 ବର୍ଷ 165 ଦିନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳି ରେକର୍ଡ କରିଥିଲେ। ଆଉ ସେହି ରେକର୍ଡରେ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଥିଲେ ନବୀନ। କିନ୍ତୁ ନବୀନ ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ 91 ଦିନ ଦାୟିତ୍ୱ ସମ୍ଭାଳିଛନ୍ତି। ନିର୍ବାଚନରେ ପରାସ୍ତ ହେବା ପରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ନିଜର ଇସ୍ତଫାପତ୍ର ଦେଇଛନ୍ତି। ଆସନ୍ତା ଅଗଷ୍ଟ ମାସରେ ନବୀନ ଚାମଲିଂଙ୍କର ରେକର୍ଡ ଭାଙ୍ଗି ଦେଶରେ କୀର୍ତ୍ତି ସ୍ଥାପନ କରିଥାନ୍ତେ, ହେଲେ ଯାହାକି ଅଧାରେ ରହିଯାଇଛି। ଏହାକୁ ନେଇ ବିଜେଡି ଦଳ ପକ୍ଷରୁ ଖୁବ୍ ପ୍ରଚାର ମଧ୍ୟ କରାଯାଉଥିଲା। ହେଲେ ରେକର୍ଡର ଠିକ୍ 74 ଦିନ ପୂର୍ବରୁ ସବୁକିଛି ହୋଇଯାଇଛି ଓଲଟ ପାଲଟ। ରାଜ୍ୟବାସୀ ଜନାଦେଶରେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାଫଳରେ ନବୀନଙ୍କର ଏହି ରେକର୍ଡ ସ୍ୱପ୍ନ ଅଟକି ଯାଇଛି। କୁହାଯାଉଛି ବିଜେଡିର ଭୁଲ ରଣନୀତି ଓ ସରକାର ବିରୋଧୀ ହାୱା ଯୋଗୁଁ ଏହି ରେକର୍ଡ ତାଲିକାରେ ନବୀନଙ୍କର ନାଁ ଲେଖା ହୋଇପାରିଲା ନାହିଁ। ଜନମତ ଆଗରେ ସବୁକିଛି ଯେମିତି ଅଧା ଅଧୁରା ହୋଇଯାଇଛି।